ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ଆମେ ଗୋଟେ ଡେଷ୍ଟିନେସନ୍କୁ ଯାଉଛୁ ବୁଲିବା ପାଇଁ, ତ ଆଜି କ୍ଲିଅର୍ କରିଦେଉଛି କି ଆମ ଡେଷ୍ଟିନେସନ୍ଟା ହେଉଛି ବାଲକୁମାରୀ ଘାଟି। ମା ବାଲକୁମାରୀଙ୍କର ସେଇ ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ତ ଆମ ଘରଠୁ ପାଖାପାଖି 200 କିଲୋମିଟର ଡ୍ରାଇଭ୍ କରି ଆସିବା ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଓଡ଼ିଶା ଆନ୍ଧ୍ର ଚେକ୍ ପଏଣ୍ଟ ପାଖରେ। ତ ସେଇ ଚେକ୍ ପଏଣ୍ଟରୁ ରାଇଟ୍କି ଗଲେ ମା ବାଲକୁମାରୀଙ୍କର ମନ୍ଦିରକୁ ରାସ୍ତା। ସାଙ୍ଗମାନଙ୍କ ସହ ମଜାମସ୍ତିରେ ଆସିବା ବେଳେ କେତେବେଳେ 200 କିଲୋମିଟରର ରାସ୍ତା କ୍ରସ୍ ହେଇଗଲା, କିଛି ଜଣା ହିଁ ପଡ଼ିଲାନି। କାହିଁକିନା ବାଟରେ ଆମେ ଗୋଟେ ଭଲ ଜାଗାରେ ଟିଫିନ୍ କରିଥିଲୁ, ଯେମିତିକି ଆପଣଙ୍କୁ ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଥିଲି। ତ ଭଲ ଟିଫିନ୍ଟେ ହେଲା ପରେ ପେଟ ଶାନ୍ତି ଆଉ ଆତ୍ମା ବି ଶାନ୍ତି। ତ ସେଥିପାଇଁ ବାଟରେ ଗଲାବେଳେ କିଛି ବି ଆମକୁ ଜଣାପଡ଼ୁନଥିଲା। ବହୁତ ହି ଆରାମସେ ଆମେ 200 କିଲୋମିଟର ରୋଡ଼ କ୍ରସ୍ କରି ଯାଇଥିଲୁ। ତ ଏବେ ଡାଇରେକ୍ଟ ଦେଖାଉଛି ବାଲକୁମାରୀ ପାଖର ଭିଉ। ତ ବାଟରେ ଗଲାବେଳେ ଗୋଟିଏ ସୁନ୍ଦର ନଦୀଟିଏ ପଡ଼ିଥିଲା, ଯେଉଁ ଯାହାର ନାଁ ଥିଲା ଋଷିକୁଲ୍ୟା ନଦୀ। ଏଇଟା ବହୁତ ହି ପୁରାତନ ନଦୀ ଆଉ ଏହାର ବି ଗୋଟେ ଭଲ କିମ୍ବଦନ୍ତୀ ରହିଛି। ଏଇଟା ଗୋଟିଏ ଐତିହାସିକ ନଦୀ। ତ ଏଇ ନଦୀରେ ଭିଉଟି କେମିତି ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଫାଇନାଲି ଆମେ ଆସି ବାଲକୁମାରୀ ଘାଟି ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ରଖି, ଗାଡ଼ିରେ ଆମେ ଚପଲ ବି ରଖିଦେଇଥିଲୁ, କାହିଁକିନା କହୁଥିଲେ କି ଉପରକୁ ଚପଲ ଆଲାଉ ନାହିଁ। ତ କେତେଜଣ ତ ସାଙ୍ଗରେ ଚପଲ ନେଇକି ଯାଉଛନ୍ତି ଉପରକୁ, ବଟ୍ ଆମେ ଏଇଠି ତଳେ ଗାଡ଼ିରେ ଚପଲ ରଖିଦେଇ ଆସିଥିଲୁ। ଏମିତି କିଛି ଥିଲା ତା'ର ପାର୍କିଂ ଏରିଆ। ତ ଏବେ ଆମେ ଉପରକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗମାନେ ମିଶି ଆମେ ସମସ୍ତେ ଉପରକୁ ଯାଉଛୁ। ତ ଏବେ ଫାଇନାଲି ଉପରେ ବଜରଙ୍ଗବଲୀଙ୍କର ଗୋଟିଏ ବଢ଼ିଆ ସୁନ୍ଦର ପ୍ରତିମୂର୍ତ୍ତିଟିଏ ଥିଲା, ଯେଉଁଠିକି ମୁଁ ବଜରଙ୍ଗବଲୀଙ୍କୁ ଗୋଟେ ଭଲ ମୁଣ୍ଡିଆଟିଏ ମାରିଲି। ତ ମୁଣ୍ଡିଆଟିଏ ମାରିଲା ପରେ ମୁଁ ଆପଣଙ୍କୁ ମନ୍ଦିର ଭିତରର ଓଭରଭ୍ୟୁ ଦେଖାଉଛି। ଆକ୍ଚୁଆଲି ଏଇଟା ପ୍ରପର୍ ମନ୍ଦିର ନୁହଁ। ପ୍ରପର୍ ମନ୍ଦିରଟା ଗୋଟେ ଗୁମ୍ଫା ଟାଇପ୍ର ରୋଡ଼ ଅଛି, ଯାହା ଭିତରକୁ ପଶିକି ଯିବାକୁ ପଡ଼ିବ, ବଟ୍ ତା ଭିତରକୁ ମୋବାଇଲ ଆଲାଉ ନଥିଲା। ଏଇଠି ଯେଉଁ ଆଗରେ ଗୋଟେ ରାକ୍ଷସ ମୁଣ୍ଡ ଭଳିଆ ଦେଖାଯାଉଛି, ତ ସେଇ ଗୁମ୍ଫା ଭିତରେ ପଶିକି ମେନ୍ ମନ୍ଦିରକୁ ଯିବ, ବଟ୍ ସେ ଭିତରକୁ ଫୋନ୍ ଆଲାଉ ନଥିଲା। ତ ସେଥିପାଇଁ ମୁଁ ଏଇ ବାହାରର ହିଁ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଏରିଆ ଏଇଟା, ପୁରା ଟପ୍ରେ ଅଛି। ପାଖାପାଖି 250ରୁ 300 ସିଡ଼ି ଚଢ଼ିଲା ପରେ ଏଇ ଜାଗାରେ ଆପଣ ପହଞ୍ଚିବେ। ଆଉ ୟା ଟପ୍ରୁ ଭ୍ୟୁ ଗୁଡ଼ାକ ବି ବହୁତ ହି ଗଜବ ଥିଲା, କାହିଁକିନା ଆମେ ପାହାଡ଼ର ସବୁଠୁ ଟପ୍ରେ ଥିଲୁ ଆଉ ତଳେ ପାଖାପାଖି ବହୁତ ଗୁଡ଼ିଏ ପାହାଡ଼ ଆଉ ଜଙ୍ଗଲ ବି ଥିଲା। ଏଇ ଯେଉଁ ମନ୍ଦିରର କଳାକୃତିଟା ହେଇଛି, ଏଇଟା ବିଶ୍ୱାସ କରନ୍ତୁ ବହୁତ ହି ଅସମ୍ ହେଇଛି। ମାନେ ଏତେ ଉପରକୁ ମ୍ୟାଟେରିଆଲ୍ସ ଆଣି ଏଠି ମାନେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବଗେରା ତିଆରି କରିବା, ଏଇଟା ମାନେ ବହୁତ ହି କଷ୍ଟକର କାମ। ତ ଏବେ ମୁଁ ଆପଣଙ୍କୁ ସେଇ ସିଡ଼ି ଉପରୁ ତଳର ଭ୍ୟୁ ଦେଖାଉଛି। ଏମିତି କିଛି ରହିଛି ଜିଗଜାଗ୍ ଷ୍ଟାଇଲରେ ସିଡ଼ିଟା। ତ ସାଇଡ଼ରେ ଆପଣ ପାହାଡ଼ ଗୁଡ଼ିକର ବି ଓଭରଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ବରଗଛଟି ଆଗରେ ଦେଖାଯାଉଛି, ଏଇ ବରଗଛରେ ଲୋକମାନେ ନାଲି କପଡ଼ା ବାନ୍ଧି ମା ବାଲକୁମାରୀଙ୍କ ଆଗରେ ନିଜର ଯାହା ସବୁ ଇଚ୍ଛା ଥାଏ ତାକୁ ପ୍ରକାଶ କରନ୍ତି ବା ମନସ୍କାମନା ପ୍ରକାଶ କରନ୍ତି। ତ ଏଇଟା ରହିଛି ବାଲକୁମାରୀ ମନ୍ଦିରକୁ ଏଣ୍ଟ୍ରି କରିବାର ମେନ୍ ଫ୍ରଣ୍ଟେଜ୍ ଗେଟ୍ଟା। ଆଉ ଏଇଟା ହେଲା ସେଇ ବରଗଛ, ଯେଉଁଥିରେ କି ଲୋକମାନେ ନିଜର ମନସ୍କାମନା ମାଗନ୍ତି ଆଉ ମା ବି ତାଙ୍କର ମନସ୍କାମନା ପୂର୍ଣ୍ଣ କରେ, ଏଇଟା ଲୋକଙ୍କର ଗୋଟେ ବିଶ୍ୱାସ। ତ ସେଇ ଉପରୁ ଠିଆ ହେଲେ ଏ ତଳେ ଗୋଟିଏ ପ୍ରଭୁ ମହାଦେବଙ୍କର ଭଲ ଶିବଲିଙ୍ଗଟିଏ ଦେଖାଯାଏ, ଆଉ ସେ ଶିବଲିଙ୍ଗଟି ଆକାରରେ ବି ବହୁତ ବଡ଼। ତ ଏବେ ପାଖାପାଖି ଦିନ 12ଟାରୁ 12:30 ବାଜିଛି ଆଉ ଆମର ବାଲକୁମାରୀ ଘାଟି ବି ବୁଲା ସରିଗଲା। ତ ଏବେ ଆମେ ବାହାରୁଛୁ ଗୋଟେ ଭଲ ଜାଗାରେ କେଉଁଠି ଖାଇବୁ। ତ ଖାଇଲା ପରେ ଏଠୁ ଆମେ ଆମ ଘର ଆଡ଼ିକି ରିଟର୍ଣ୍ଣ କରିବୁ। ତ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then tata, bye, love you all, Jay Jagannath.